ରାମ ମଉସା କହିଲେ ହଁ। ସାଧୁ ବାବା କହିଲେ ତମେ ଟିକେ ବି ହେଲେ ବ୍ୟସ୍ତ ହୁଅ ନା, ମୁଁ ଯାହା ହେଲେ କିଛି ଗୋଟେ ଉପାୟ କରିବି ନା ଆଉ। ରାମ ମଉସା କହିଲେ ହଁ ସାଧୁ ବାବା, ସବୁ ତ ତମକୁ ଲାଗିଲା ଆଉ। ସାଧୁ ବାବା କହିଲେ ଟିକେ ବି ବ୍ୟସ୍ତ ହୁଅନି, ତୁମେ ଏଠୁ ଯାଅ, ମୁଁ ନିଶ୍ଚିନ୍ତ ତାକୁ ଏଠୁ ତଡ଼ିବାର କିଛି ବ୍ୟବସ୍ଥା କରିବି। କେତେ ହଇରାଣ କଲାଣି ଲୋକମାନଙ୍କୁ, ଆଉ ଏଠି ତାକୁ ରଖେଇ ଦେବି ନାହିଁ, ତୁମେ ଯାଅ ସବୁ। ରାମ ମଉସା କହିଲେ ହଁ ସାଧୁ ବାବା, କେତେ ଆଶା ନେଇ ତମ ପାଖକୁ ଆସି, କିଛି ହେଲେ ଗୋଟେ କର, ତାକୁ ଏଠୁ ତଡ଼ି ଦିଅ ସାଧୁ ବାବା। ସାଧୁ ବାବା କହିଲେ ନିଶ୍ଚୟ, ତୁମେ ଏଠୁ ଯାଅ, କିଛି ବ୍ୟସ୍ତ ହୁଅ ନା, ମୁଁ ତାହାର ବ୍ୟବସ୍ଥା ନିଶ୍ଚୟ କରିଦେବି। ସେ ଲୋକମାନଙ୍କୁ ଏତେ ହଇରାଣ କଲାଣି, ଆଉ ତାକୁ ଏଠୁ ରଖିବି? ଯାହା ହେଲେ ବି ତାକୁ ମୁଁ ଏଠୁ ବାହାର କରିଦେବି ନା ଆଉ, ତୁମେ ବ୍ୟସ୍ତ ହୁଅ ନା, ତୁମେ ସମସ୍ତେ ଏଠୁ ଯାଅ। ତାପରେ ସମସ୍ତେ ସେଠୁ ପଳେଇ ଆସିଲେ। କିଛି ସମୟ ପରେ ରାଜୁ ଓ ଦେବା ସେହି ବରଗଛ ବାଟ ଦେଇ ଯିବାକୁ ଲାଗିଲେ। ଦୁଇ ଜଣ ସବୁ କଥା ହେଉଥାନ୍ତି, କେମିତି ସେ ଭୂତୁଣୀ ସବୁ ଲୋକଙ୍କୁ ଡରଉଛି, ସମସ୍ତଙ୍କୁ ଖାଲି କହୁଛି ମାରି ଖାଇବ। ଏ କଥା ଭୂତୁଣୀ ବରଗଛରେ ଥାଇ ସବୁ ଶୁଣିଲା। କହିଲା ହୋ, ତାହେଲେ ମୋ ବିଷୟରେ ଏମାନେ କଥାବାର୍ତ୍ତା ହେଉଛନ୍ତି, ହଉ ର, ଆଜି ତମେ ଦୁହେଁ ଏକା ହେଇକି ଏଠି ଯାଉଛ, ସେଥିଲାଗି ମୁଁ କିଛି କରିପାରୁନାହିଁ। ର, ତୁମେ ଯେଉଁଦିନ ଏକା ଏକା ହେଇ ଏପଟେ ଯିବ, ତାର ପରିଣାମ ତମେ ଭୋଗିବ। ରାଜୁ ଦେବା ଭୂତୁଣୀ ବିଷୟରେ କଥାବାର୍ତ୍ତା ହେଇ ଚାଲୁଥାନ୍ତି। ରାଜୁ ଦେବା କହୁଥାନ୍ତି, ଏ ଭୂତୁଣୀଟା ଆମ ଗାଁରେ ଆସି କେତେ ଲୋକଙ୍କୁ କେତେ ନ ହଇରାଣ କଲା, ସଦାବେଳେ ଲୋକମାନେ ଆ ପାଇଁକା ଭୟଭୀତ ହେଇ କୁଆଡ଼େ ଯାଇ ଆସିପାରୁନାହାନ୍ତି। ଏମିତି କହି କହି ସେମାନେ ସାଧୁ ବାବାଙ୍କ ପାଖରେ ଯାଇ ପହଞ୍ଚିଲେ। ଦେବା ସାଧୁ ବାବାଙ୍କୁ କହିଲା, ରାମ ମଉସା କହିଛନ୍ତି ସାଧୁ ବାବା ଆପଣ ଆସନ୍ତୁ। ସାଧୁ ଭୂତୁଣୀ ଦେହରେ ନିଆଁ ଲାଗିଗଲା। ତା ଭୂତୁଣୀ କହିଲା ମରିଗଲି ମରିଗଲି ମରିଗଲି, ସେଠୁ ଉଭେଇଗଲା।